ଠକୁଚି ଠିକା ସଂସ୍ଥା ବିନା ପାଉଣାରେ ଖଟୁଛନ୍ତି କୃଷକ ସାଥୀ। ରାଜ୍ୟ ସରକାର କୃଷି କ୍ଷେତ୍ରରେ ବୈପ୍ଳବିକ ସୁଧାର ଆଣିବାକୁ ଯାଇ କୃଷକ ଆୟକୁ ଦ୍ୱିଗୁଣିତ କରିବାକୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ସରକାରୀ ଏବଂ ବେସରକାରୀ ସ୍ତରରେ କିଛି ଏନ୍ଜିଓ ସଂସ୍ଥା କୃଷି ଓ କୃଷକଙ୍କ ଉନ୍ନତି ଦିଗରେ ଅହରହ ପ୍ରୟାସ ଜାରି ରଖିଛନ୍ତି। ହେଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ କୃଷି ବିଭାଗର ସହଭାଗିତାରେ ଫାଉଣ୍ଡେସନ ଅଫ୍ ଇକୋଲୋଜିକାଲ ସିକ୍ୟୁରିଟି ନାମକ ଏକ ସଂସ୍ଥା ବିଗତ ବର୍ଷରେ କେତେକ କୃଷକ ସାଥୀଙ୍କୁ ନେଇ ନିରନ୍ତର କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ଧାଡ଼ିରୁଆ ଧାନ ଚାଷ, ଜୈବିକ ପଦ୍ଧତିରେ ଚାଷ, ରୋଗପୋକ ନିୟନ୍ତ୍ରଣ, ସଠିକ୍ ଜଳ ପରିଚାଳନା ନେଇ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରଖିଥିଲେ। ଏ କାର୍ଯ୍ୟକ୍ରମରେ ସଂସ୍ଥା ପକ୍ଷରୁ କୃଷକ ସାଥୀମାନଙ୍କୁ ଗୋଟିଏ ଆର୍ଥିକ ବର୍ଷରେ 22,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏସବୁ କାର୍ଯ୍ୟ ଘସିପୁରା ବ୍ଲକ ମାଷ୍ଟର ଟ୍ରେନର ଇନ୍ଦିରା ମହାନ୍ତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମ୍ପାଦିତ ହେଉଥିଲା। ହେଲେ 2022-2023 ଆର୍ଥିକ ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା କାର୍ଯ୍ୟରତ କୃଷକ ସାଥୀମାନଙ୍କୁ ସଂସ୍ଥା ପକ୍ଷରୁ ଅଦ୍ୟାବଧି କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯାଇ ନଥିବା ଘଟଣା ସମ୍ପର୍କରେ ଏଫ୍ଇଏସ୍ ସଂସ୍ଥାର ଜିଲ୍ଲା ସଂଯୋଗ ସୂର୍ଯ୍ୟନାରାୟଣ ସିଂଙ୍କୁ ପଚାରିବାରୁ ସେ ନିଜେ ପ୍ରତିକ୍ରିୟାରେ କହିଛନ୍ତି ଯେ ଜିଲ୍ଲା କୃଷି ଅଧିକାରୀଙ୍କ ବଦଳି ଏବଂ କିଛି ବୈଷୟିକ ତ୍ରୁଟି ଯୋଗୁଁ କୃଷକ ସାଥୀଙ୍କ ପ୍ରୋତ୍ସାହନ ରାଶି ପ୍ରଦାନରେ ବିଳମ୍ବ ଘଟିଛି। ତେବେ ଏଥିନେଇ ଘସିପୁରା କୃଷକ ସାଥୀ ସଂଘ ପକ୍ଷରୁ କେନ୍ଦୁଝର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିହୀର କୁମାର ସାହୁଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଲଇସାଂ ବ୍ଲକ ଜଡ଼ିସରଣ ପଞ୍ଚାୟତ ଅନ୍ତର୍ଗତ କେଉଁଟିପାଲିର ଆଦିବାସୀ ହରିଜନ ବିଦ୍ୟାଳୟର 5D କାମକୁ ନେଇ ବିବାଦ ଚାଲିଛି। ସ୍ଥାନୀୟ ସରପଞ୍ଚ ବିଜୁଳି ପ୍ରଧାନ ଉକ୍ତ କାମ ସମ୍ପାଦନ କରୁଥିବା ଜାଣି କେଉଁଟିପାଲି ଗ୍ରାମର କେତେକ ବିରୋଧ କରିଥିଲେ। କେତେକ ମହିଳା ଓ ପୁରୁଷ ସ୍କୁଲକୁ ଯାଇ କାମ ବନ୍ଦ କରିବାକୁ ଦାବି କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜିତ ଜଣେ ଗ୍ରାମବାସୀ ପ୍ରଧାନ ଶିକ୍ଷକ ସାଧୁଲତା ନନ୍ଦଙ୍କୁ ତାଙ୍କ କକ୍ଷକୁ ଯାଇ ଠେଲାପେଲା କରିବାର ଲଇସିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ବିଡିଓ ଆକାଶ ରଞ୍ଜନ ସାହୁ, ବ୍ଲକ ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ପାଣି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ସ୍କୁଲକୁ ଯାଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ନୂତନ ପାର୍ଟି ଅଫିସ ଉଦ୍ଘାଟନ। ସାଲେପୁର ନିର୍ବାଚନ ମଣ୍ଡଳୀର କଟକ ଚାନ୍ଦବାଲି ରୋଡ୍ କଣ୍ଟାସାହି ପେଟ୍ରୋଲ ପମ୍ପ ନିକଟରେ ବିଜେପି ଦଳର ନିଜସ୍ୱ ପାର୍ଟି କାର୍ଯ୍ୟାଳୟ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ତାଙ୍କ ସହିତ ଯାଜପୁର ବିଜେପି ନେତା ଅମର ନାୟକଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଗକୁ ନିର୍ବାଚନ ଆସୁଥିବାରୁ ସମସ୍ତ କର୍ମୀମାନଙ୍କର ସୁବିଧା ପାଇଁ ଏହି କାର୍ଯ୍ୟାଳୟ ଖୋଲାଯାଇଛି ବୋଲି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା କହିଛନ୍ତି। ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ବିଦ୍ୟାଳୟ ଏକ ମନ୍ଦିର ହେଲେ ଶିକ୍ଷକ ଶିକ୍ଷୟତ୍ରୀ ହେଲେ ଦେବତା ଓ ଦେବୀ, ଛାତ୍ରଛାତ୍ରୀମାନେ ହେଲେ ତାଙ୍କର ପୂଜକ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁରେ ନବାଗତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଓ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ବଉଳା କଲେଜର ପ୍ରିନ୍ସିପାଲ ଶିବପ୍ରସାଦ ଖାମୁରିଆ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ହରେକୃଷ୍ଣ ଜେନା, ବୃନ୍ଦାବନ ବେହେରା, ବିଦ୍ୟାଧର କର, ବିକ୍ରମ କେଶରୀ ବିଶ୍ୱାଳ ଓ ବିଦ୍ୟାଳୟର ସମ୍ପାଦକ ରବିନାରାୟଣ ପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା ସହିତ ସେମାନେ କିଭଳି ଅଧିକ ଖ୍ୟାତି ଅର୍ଜନ କରିବେ ତାହା ବର୍ଣ୍ଣନା କରିଥିଲେ।